ବରଫାବୃତ ପର୍ବତ, ଚାରିଆଡ଼େ ହିମ ଆସ୍ତରଣ। ଯେଉଁଠି ପାଦ ଧୋଇବା କଷ୍ଟ, ସେଠି ଏମାନେ ଶାରୀରିକ ସନ୍ତୁଳନ ରକ୍ଷା କଲେ। ପ୍ରାଣାୟାମ କରି ଦେଖାଇଦେଲେ ଯୋଗରେ ଜୀବନ ଅଛି। ସମୁଦ୍ର ପତନଠାରୁ 22,850 ଫୁଟ ଉଚ୍ଚତା, ଯେଉଁଠି ନିଶ୍ୱାସ ନେବା ଟିକେ କଷ୍ଟକର ହୋଇପଡ଼େ। ପାଦେ ପାଦେ ହିମ ଆସ୍ତରଣରେ ବିପଦପୂର୍ଣ୍ଣ ସ୍ଥିତି। ଏହି ସ୍ଥାନ ହେଉଛି ହିମାଳୟର ମାଉଣ୍ଟ ଆବି କାମିଲ, ଯେଉଁଠି ଯୋଗ କରି ଚର୍ଚ୍ଚାରେ ଭାରତୀୟ ସେନା। ଆଇଟିବିପି ପର୍ବତାରୋହୀମାନେ ହିମାଳୟର ମାଉଣ୍ଟ ଆବି କାମିଲରେ ଯୋଗାଭ୍ୟାସ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଯବାନମାନେ ହିମରେ ମିଳିତ ଭାବେ ଯୋଗାଭ୍ୟାସ କରୁଥିଲେ। 14 ଜଣ ଯବାନ 20 ମିନିଟ୍ ପର୍ଯ୍ୟନ୍ତ ବରଫରେ ଯୋଗ କରିଥିଲେ। ସର୍ବୋଚ୍ଚ ଉଚ୍ଚତାରେ ଯୋଗାଭ୍ୟାସ ଏକ ରେକର୍ଡ ବୋଲି କୁହାଯାଉଛି। ଆଇଟିବିପି ଯବାନଙ୍କ ଦ୍ୱାରା ଏହା ଏକ ବିରଳ ପ୍ରୟାସ। ଅନ୍ତର୍ଜାତୀୟ ଯୋଗ ଦିବସରେ ଚଳିତ ବର୍ଷ ବିଷୟବସ୍ତୁ ରହିଛି ମାନବିକତା ପାଇଁ ଯୋଗ। ଏହାଦ୍ୱାରା ଅନୁପ୍ରାଣିତ ହୋଇ ଆଇଟିବିପି ଯବାନମାନେ ଲୋକଙ୍କୁ ଫିଟ୍ ରହିବାକୁ ବାର୍ତ୍ତା ଦେଇଥିଲେ। ତେବେ ଯୋଗକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଯବାନମାନେ ବରଫରେ ବିଭିନ୍ନ ପ୍ରକାର ଆସନ କରିଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ମଧ୍ୟ ସେମାନେ ହିମାଳୟ ପର୍ବତମାଳାରେ ସୂର୍ଯ୍ୟ ନମସ୍କାର ଏବଂ ବିଭିନ୍ନ ଯୋଗାସନ ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।